ଷ୍ଟେଟ୍ ସ୍କଲାରସିପ୍ ଅଧୀନରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବେ ଆବେଦନ ଚାଲୁଅଛି। ଆପଣମାନେ ନୂଆ କରନ୍ତୁ କିମ୍ବା ରେନୁଆଲ କରନ୍ତୁ, ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲୁଅଛି। ଯେଉଁମାନେ ଏବେ ସୁଦ୍ଧା ଆବେଦନ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କମ୍ପ୍ଲିଟ୍ କରନ୍ତୁ, କାରଣ ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଯେହେତୁ ଅଛି, ସାଇଟ୍ଟି ଚାଲୁଅଛି। ଯେଉଁମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆବେଦନରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର ଦେବି। ଏବଂ ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ କମ୍ପ୍ଲିଟ୍ କରିଦିଅନ୍ତୁ, ହୁଏତ ଆ ପରେ ଆଉ ଡେଟ୍ ନ ବଢ଼ିପାରେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କୃଷି ବିଦ୍ୟାନିଧି ସ୍କଲାରସିପ୍ ଉପରେ, ମାନେ ଡେଟ୍ ବଢ଼ିଲା, ଯଦି ନ ବଢ଼ିଛି କେବେ ବଢ଼ିବ ଏବଂ କେତେ ତାରିଖ ପର୍ଯ୍ୟନ୍ତ ବଢ଼ିବ, ଏବଂ ବଢ଼ିବା ପାଇଁକା ଆପଣ ଯେଉଁମାନେ ଭାବୁଥିଲେ ଯେ କୃଷି ବିଦ୍ୟାନିଧି ଆପ୍ଲାଏ କରିବେ ବୋଲି, ଆପଣଙ୍କୁ କଣ କରିବା ପାଇଁକା ପଡ଼ିବ ଯାହା ଫଳରେ ଡେଟ୍ ବଢ଼ିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୃଷି ବିଦ୍ୟାନିଧିର ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ନମସ୍କାର, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, କିଛି ଛାତ୍ର ଓ ଛାତ୍ରୀମାନେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, କୃଷି ବିଦ୍ୟାନିଧି ସ୍କଲାରସିପ୍ ଡେଟ୍ ବଢ଼ିବ କି ନାହିଁ? ଆଉ ବି କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ ଯେ ଆପଣ ଗୋଟେ ଭିଡ଼ିଓ ଆଣନ୍ତୁ, ଯେପରିକି କୃଷି ବିଦ୍ୟାନିଧି ସ୍କଲାରସିପ୍ ଡେଟ୍ ବଢ଼ିବ, ଆମେ ସମସ୍ତେ କମ୍ପ୍ଲେନ୍ କରିବୁ, ଆମକୁ କଣ କରିବା ପାଇଁ ପଡ଼ିବ? ମୁଁ ଦେଖିଲି ଠିକ ଅଛି, ପିଲାମାନେ ଯେତେବେଳେ କମେଣ୍ଟ କରିଛନ୍ତି ତା ଉପରେ ଗୋଟେ ଭିଡ଼ିଓ ଆଣିବା, କାରଣ ପିଲାମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, କୃଷି ବିଦ୍ୟାନିଧି ସ୍କଲାରସିପ୍ ସେଇମାନେ ପାଇବେ ଯେଉଁମାନଙ୍କର ପିତାମାତା ସିଏମ୍ କିଷାନ ଟଙ୍କା ପାଉଛନ୍ତି ଏବଂ ରାସନ କାର୍ଡରେ ସେଇ ଛାତ୍ରଛାତ୍ରୀଙ୍କର ନାମ ଅଛି। ସମସ୍ତେ ସିଏମ୍ କିଷାନ ଟଙ୍କା ପାଉଛନ୍ତି ଛାତ୍ରଛାତ୍ରୀଙ୍କ ପିତାମାତା ଏବଂ ସେ ଛାତ୍ରଛାତ୍ରୀଙ୍କର ରାସନ କାର୍ଡରେ ନାମ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆବେଦନ କରିପାରିଲେ ନାହିଁ। ଯେଉଁମାନେ କି ଏବେ ବି ମାନେ ଟେନସନରେ ଅଛନ୍ତି, ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆମେ ତ କିଛି ଆବେଦନ କରିନୁ, ବର୍ତ୍ତମାନ ଏଇଟା କରିପାରିବୁ କି ନାହିଁ, ଆମେ ୱେଟ୍ କଲେ ହବ କି ନାହିଁ, ସେମାନେ ବହୁତ ସମସ୍ୟାରେ ବର୍ତ୍ତମାନ ଅଛନ୍ତି। ଯୋଉ ବି ଅଳ୍ପ ଦିନ ଥିଲା କୃଷି ବିଦ୍ୟା ସ୍କଲାରସିପ୍ ଆବେଦନ କରିବା ପାଇଁକା, ଛାତ୍ରଛାତ୍ରୀ ମାନେ ତ ଟ୍ରାଏ କରିଥିଲେ, କିନ୍ତୁ ସକ୍ସେସ୍ ହେଲେ ନାହିଁ, କାରଣ ସର୍ଭର ଡାଉନ ଥିବା କାରଣରୁ ଆବେଦନ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଏବଂ ଟାଇମ୍ ପିରିୟଡ଼ ଭିତରେ ଆବେଦନ ଶେଷ ହୋଇପାରିଲା ନାହିଁ। କିନ୍ତୁ ସରକାର ମଧ୍ୟ ଆଉ ଡେଟ୍ ବଢେଇଲେ ନାହିଁ। ଆଉ ପଦେ କହି ଦଉଛି, ଯୋଉ ଛାତ୍ରଛାତ୍ରୀ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କରୁଛନ୍ତି, ଆପଣମାନଙ୍କର ସବମିଟ୍ ହଉନାହିଁ, ଆପଣ ବାର ବାର ମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ବାର ବାର ଟ୍ରାଏ କରନ୍ତୁ, ହେଇଯିବ। ଆଉ ତା ପାଇଁ ବାଟ କିଛି ନାହିଁ, ବାର ବାର ଟ୍ରାଏ କରନ୍ତୁ। ଆଉ କିଛି ଛାତ୍ରଛାତ୍ରୀ ବାର ବାର କମେଣ୍ଟ କରୁଛନ୍ତି କି ଅପଲୋଡ ଡକୁମେଣ୍ଟ ମାନେ ଦେଖଉନି ଇନକମ କାଷ୍ଟ ସାର୍ଟିଫିକେଟର। ଦେଖନ୍ତୁ, ଇନକମ କାଷ୍ଟ ସାର୍ଟିଫିକେଟ ଅପଲୋଡ କରିବା କିଛି ଆବଶ୍ୟକ ନାହିଁ, ଆପଣ ଭେରିଫାଏ କରିକି ଆଗକୁ ଚାଲନ୍ତୁ। ଏବେ ଦେଖିବା କୃଷି ବିଦ୍ୟାନିଧି ସ୍କଲାରସିପ୍ ବଢିବ କି ନାହିଁ ଡେଟ୍, ଆଉ ଯଦି ବଢିବ କେତେ ଦିନ ବଢିବ କି ବଢିଛି କି ନାହିଁ। ଦେଖନ୍ତୁ, ଆମେ ଯଦି ପୂର୍ବ ବର୍ଷ ଦେଖିବା, ମାନେ ଯୋଉମାନେ ଲାପଟପ୍ ପାଇବା ପାଇଁ ଏଲିଜିବଲ ହୋଇଥିଲେ, ସେମାନେ ଆବେଦନ କରିପାରିନଥିଲେ। ତାଙ୍କ ମାନେ ଶେଷ ସମୟ ଭିତରେ ଆବେଦନ କରିପାରିନଥିଲେ। ଯୋଉ ତାରିଖ ଥିଲା ତା ଭିତରେ ସେମାନେ ଆବେଦନ କରିପାରିନଥିଲେ। କୌଣସି କାଗଜପତ୍ର ମାନେ ତାଙ୍କ ପାଖରେ ନଥିବା କାରଣରୁ ଆବେଦନ କରିପାରିନଥିଲେ। କିନ୍ତୁ ସେମାନେ ବହୁତ ଟେନସନ ଥିଲେ, ଆମେ ଲାପଟପ୍ ପାଇଁ ପଇସା ପାଇଥାନ୍ତୁ, କିନ୍ତୁ ଆମେ ଆବେଦନ କରିପାରିଲୁନୁ। ଦେଖନ୍ତୁ, ତାଙ୍କ ପାଇଁକା ପୋର୍ଟାଲ ବନ୍ଦ ହେଇଯାଇଥିଲା, ପୁଣି ରିଓପନ ହେଲା ଡେଟ୍। ଆଉ ବି ଆମେ ଯଦି ଦେଖିବା, ପୋଷ୍ଟ ମାଟ୍ରିକ ବି ସେମିତି ମଝିରେ ବନ୍ଦ ହୋଇଥିଲା। ଏ ବର୍ଷ କଥା କହୁନି, ପୂର୍ବ ବର୍ଷ କଥା କହୁଛି। ମଝିରେ ବନ୍ଦ ହୋଇଥିଲା, ପୁଣି ଡେଟ୍ ମନକୁ ମନ ଆପଣମାନେ କେହି ଜାଣିପାରିଲେ ନାହିଁ, ଖୋଲିଲା, ଆପଣମାନେ ବି ଜାଣିଥିବେ। ସେହିପରି ଆମେ ଯଦି ଦେଖିବା କୃଷି ବିଦ୍ୟାନିଧି ସ୍କଲାରସିପ୍, ଆପଣମାନଙ୍କୁ ଏଠି ଗୋଟେ ଛୋଟ କାମ କରିବା ପାଇଁ ପଡିବ। ଯୋଉମାନେ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି କଣ କରିବା ପାଇଁ ପଡିବ। ଆପଣମାନଙ୍କୁ ଦେଖନ୍ତୁ, ସବୁ ଛାତ୍ରଛାତ୍ରୀ ମାନେ ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି, ଆପଣ ସମସ୍ତିକି ମେଲ କରିବା ପାଇଁକା ପଡିବ। ମେଲ କୋଉଠୁ କରିବେ, କେମିତି କରିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲ ଯଦି ଅଛି, ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଥିବ, ଆପଣମାନେ ମେଲ କରନ୍ତୁ, ଅଧିକାରୀଙ୍କୁ ମେଲ କରନ୍ତୁ। ଯେ ମେଲ ଆଇଡିଟା ମୁଁ କହି ଦଉଛି, ଆପଣମାନେ scholarshipagri@gmail.comରେ ମେଲ କରନ୍ତୁ। ମେଲ ଆଇଡିଟା ଆଉ ଥରେ କହି ଦଉଛି, scholarshipagri@gmail.comରେ ସମସ୍ତେ ମେଲ କରନ୍ତୁ। ମେଲରେ କଣ ଲେଖିବେ? ଯିଏ ଇଂଲିଶରେ ଲେଖିପାରିଲା ଭଲ କଥା, ନାହିଁ ତ ମେଲରେ ଏଇଆ ଲେଖନ୍ତୁ ଯେ ସାର୍ ଦେଖନ୍ତୁ, ଆମେ ସ୍କଲାରସିପ୍ ଆବେଦନ କରିପାରିଲୁ ନାହିଁ, ଆମେ ଏଲିଜିବଲ କ୍ୟାଣ୍ଡିଡେଟ୍, ଆପଣଙ୍କ ସର୍ଭର ଡାଉନ ପାଇଁକା ଆମେ ସ୍କଲାରସିପ୍ ଆବେଦନ କରିପାରିଲୁ ନାହିଁ, ଏଥିରେ ଆମର କୌଣସି ଦୋଷ ନାହିଁ, ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ସାଇଟ୍ଟି ରିଓପନ କରନ୍ତୁ। ସମସ୍ତେ ମେଲ କରନ୍ତୁ, ଦେଖିବା କଣ ହଉଛି। ମୋର ଆଶା ଭରସା, ନିଶ୍ଚୟ ସାଇଟ୍ ଆଉ ଥରେ ରିଓପନ ହବ ଏବଂ ଡେଟ୍ ଗୋଟେ ନୂଆ ଡେଟ୍ ମଧ୍ୟ ଆସିବ। ଆପଣମାନେ ଥରେ ମେଲ କରିକି ଦେଖନ୍ତୁ, ଆଉ ନହେଲେ କିଛି ବାଟ ନାହିଁ, ମେଲ କରନ୍ତୁ। ଆପଣମାନେ ବି ଭାବୁଥିବେ, ମୁଁ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଛି, ପୁଣି କୃଷି ବିଦ୍ୟାନିଧି ଆପ୍ଲାଏ କରିବି କି ନାହିଁ? ନାଇଁ, ଦେଖନ୍ତୁ, ଆଉ ଆବେଦନ କରିପାରିବେନି ଯୋଉମାନେ ପୋଷ୍ଟ ମାଟ୍ରିକ ଆବେଦନ କରିଛନ୍ତି। ଦେଖନ୍ତୁ, ଯୋଉମାନେ କୃଷି ବିଦ୍ୟାନିଧି ସ୍କଲାରସିପ ପାଇଁକା ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିଛନ୍ତି ଅନ୍ୟ ସ୍କଲାରସିପ ଅପେକ୍ଷା କୃଷି ବିଦ୍ୟାନିଧି ସ୍କଲାରସିପରେ ଅଧିକ ଟଙ୍କା ମିଳେ, ସେଥିପାଇଁ ସେମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଆବେଦନ କରିପାରୁନାହାନ୍ତି, ଯେହେତୁ ସାଇଟ୍ ସର୍ଭର ପ୍ରୋବ୍ଲେମ୍ ଥିଲା ଏବଂ ଡେଟ୍ ମଧ୍ୟ ବଢ଼ିଲା ନାହିଁ। ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ କିମ୍ବା କୃଷି ବିଦ୍ୟାନିଧି ସ୍କଲାରସିପ୍ ଆବେଦନ କରିସାରିଛନ୍ତି, ସେମାନଙ୍କ ଭାବୁଛନ୍ତି ଆମର ଟେନସନ୍ ଗଲା। ସେମାନେ ସବୁବେଳେ ଷ୍ଟାଟସ୍ ଚେକ୍ କରୁଥାନ୍ତୁ ଲଗ୍ଇନ୍ କରିକିରି, କାରଣ ଯେହେତୁ ଆପଣ କଲେଜ ଯଦି କୌଣସି କାରଣରୁ ରିଭର୍ଟ ଆସିଥିବ, ଆପଣ ଭାବୁଥିବେ ମୁଁ ତ ଆବେଦନ କରିସାରିଛି, ଡେଟ୍ ଯିବ, ପିଲାଙ୍କର ଟଙ୍କା ମିଳିବ, କିନ୍ତୁ ଆପଣଙ୍କର ଟଙ୍କା ମିଳିବ ନାହିଁ। ସେତେବେଳକୁ ଆଉ କିଛି ବାଟ ଆପଣଙ୍କ ପାଖରେ ନଥିବ। ଆପଣ ସେଥିପାଇଁ ଷ୍ଟାଟସ୍ ଥରେ ଥରେ ଚେକ୍ କରନ୍ତୁ। ଆଉ ଯୋଉ ଛାତ୍ରଛାତ୍ରୀ ମାନେ କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇଁ ଏଲିଜିବଲ୍ ନୁହେଁ, ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଏଲିଜିବଲ୍, ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ ନିଜର ଆବେଦନ। ଆଉ ଯେଉଁମାନଙ୍କର ଆବେଦନରେ କିଛି ଅସୁବିଧା ହେଉଛି, ଆପଣମାନେ କମେଣ୍ଟ ତୁରନ୍ତ କରନ୍ତୁ। ଆପଣ ଦେଖିବେ, ମୁଁ ସମୟ ବାହାର କରିକି ଆପଣଙ୍କ ସବୁ କମେଣ୍ଟର ଆନ୍ସର ବି ଦଉଛି। ଛାତ୍ରଛାତ୍ରୀ ମାନେ ମତେ ବହୁତ ରିକ୍ୱେଷ୍ଟ କରିଥିଲେ, ସାର୍ ଆମେ କଣ କରିବୁ, ଡେଟ୍ ବଢିବ କି ନାହିଁ? ମୁଁ ସେଥିପାଇଁକା ଏଇ ଭିଡ଼ିଓଟି ଆଣିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ନେକ୍ସଟ ନୂଆ ଭିଡ଼ିଓ ଦେଖିବା ପାଇଁକା। ରହିଲି, ନମସ୍କାର, ଜୟ ଜଗନ୍ନାଥ।